ଆଜ୍ଞା ଆମ ସରକାର କରିଛନ୍ତି ଗାଁକୁ ରାସ୍ତା ମା କୁ ସମ୍ମାନ, ଆହୁରି କ'ଣ ସେଟା ବାତ୍ୟାର ଗୋଟେ କ'ଣ କରିଛନ୍ତି, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ଅଛି ପକ୍କା ଘର, ବୋଲୁ ମୋ ମୁଣ୍ଡରେ ପକ୍କା ଘର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ସରକାର ସମସ୍ତଙ୍କୁ ପକ୍କା ଘର ଦେଉଛନ୍ତି। ବିଦ୍ୟାରଣ କହିଛନ୍ତି ମାତ୍ର 2024 ଭିତରେ ତମର ଗୁହାଳ ଘର ଥିଲେ ବି ତାକୁ ବି ପକ୍କା କରିଦେବେ। କେଉଁ ପାଇଁ କହିଲେ 24 ଭିତରେ ଟୋଟାଲ ଲାଲନ ଟପ ଯୁଆଡ଼େ ଯିବ ଖାଲି ପକ୍କା ଆଣ୍ଡ ପକ୍କା ଆଣ୍ଡ ପକ୍କା, ହେଲେ ସେ ପକ୍କା ଘରଟା କାହାର ଏଇଟା ମୁଁ କହିପାରିନି, ଆପଣ ଦେଖୁନାହାନ୍ତି। ଆଜିକା ଡେଟରେ ଯଦି ଆମର ବାଥରୁମର ଟିକେ ଗୋଟେ ପ୍ଲେଟ ଗୋଟେ ଭାଙ୍ଗିଯିବ ହେଲେ ଗୁରାଳି ପକା, ଆଉ ମୋର ଗୋଡ ଖଜ ବାଥରୁମ ଅସନା ଦେଖାଯିବ, ଗୋଟେ ପ୍ଲେଟ ଗୋଟେ ପକାଓବା, ମାର୍ବଲ ନହେଲେ ଫିନିସିଂ କରିଦିଅ, ଆମେ ସବୁ ଏମିତିଆ ଢାଞ୍ଚାରେ ଆକା ରହିବାର। ଭାବନ୍ତୁ ଆମକୁ ସବୁ ଜିନିଷରେ ହାଇଜିନିକ ଆକା ଦରକାର, ନହେଲେ ଦିହ ହାତ କୁଣ୍ଡେଇ ହେଇପଡ଼ିବ, ହେଲେ ଏ ଲୋକମାନେ କ'ଣ ମଣିଷ ନୁହନ୍ତି ନା କ'ଣ, ଆଙ୍କ ଦେହରେ ରକ୍ତ ନାହିଁ ନା ତାଙ୍କେ ମାଉଁସ ତାଙ୍କ ଦେହରେ ନାହିଁ ନା ଚମଡ଼ା ନାହିଁ, ହେଲେ ଆମ ଦେହରେ ଆକା ଅଛି। ଏ ଭଗବାନ ଆମ ମାନେ ଆମ ସରକାର ବା ମୋ ଦେହର କଥା ଭାବିଦେଉଛ ନା କ'ଣ, ମୋର ଗାଁ ନକ ପୁରା, ଆରେ ମୁଁ ଗାଁ ନକ ବୋଲି ପୁରା ଦେଖିଲି, ଆସୁନାହାନ୍ତି ଦେଖିଏ, ଯେଉଁ ଲାଟିନ୍ ଘରେ ତାଙ୍କେ ରହୁଛନ୍ତି ସେଇଠି ଖାଇବୁଛନ୍ତି। ଆଉଥିବ ଆଙ୍କେ ଡ୍ରାମା ବାଜି କରୁଥିବେ, ଆଜ୍ଞା ଡ୍ରାମା ବାଜି ନା କରିପାରନ୍ତି, ଶ୍ରେଣୀର ଲୋକ କରିପାରନ୍ତି, କାରଣ ସେମାନେ କଷ୍ଟଟା କ'ଣ ଜାଣିଛନ୍ତି, ଦୁଃଖଟା କ'ଣ ପାଖରୁ ଦେଖିଛନ୍ତି, ଆଉ ଅରିଜିନାଲି ଅଭାବଟା କ'ଣ ଆପଣଙ୍କ ଆଖି ସାମ୍ନାରେ ଅଛି। ଯଦି ତଥାପି ମିଛ ଭାବୁଛନ୍ତି ତାଙ୍କ ଘର ଢିଅଟା ଉଡ଼ିଏ ଦେଖିଦିଅନ୍ତୁ। ଏବେ ବି ମିଛ ଭାବୁଛନ୍ତି, ମୁଁ କ'ଣ ଘର ଦବା ଯୋଜନାରୁ ଆଇଛି ନା କ'ଣ, ଆଙ୍କ ଗାଁ ନକ ବି କହୁଛନ୍ତି ଶୁଣୁନାହାନ୍ତି, ପାଇଖିନା ଘରେ ସେଇଟା ରୋଷେଇ କରୁଛନ୍ତି, ସେଇଟାରେ ହିଁ ଖାଉଛନ୍ତି, ତା ସହିତ ରାତି ହେଲେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ, ରାତିରେ ଆଶ୍ରୟ ନେବା ପାଇଁ। ତ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି ସରକାରଙ୍କର ଯେଉଁ ଦୁଃଖୀ ଅସହାୟ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ ରହିଛି ତାଙ୍କୁ ଯଦି ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଆନ୍ତା ତ ନିଶ୍ଚିତ ଭାବେ ସେ ମାଉସୀ ଜଣକ ଉପକୃତ ହୁଅନ୍ତେ। ପ୍ଲିଜ୍ ଆଉଥରେ କହିଲେ କାହାକୁ କାହାକୁ ରଖାଯାଉ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି ସରକାରଙ୍କର ଯେଉଁ ଦୁଃଖୀ ଅସହାୟ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ ରହିଛି ତାଙ୍କୁ ଯଦି ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଆନ୍ତା ତ ନିଶ୍ଚିତ ଭାବେ ସେ ମାଉସୀ ଜଣକ ଉପକୃତ ହୁଅନ୍ତେ। ହେଲେ ସେମାନେ କିଏ ଆମେ ଡିସାଇଡ଼ କରିପାରିବାନି, ଯେଉଁ ପାୱାର ନାହାନ୍ତି କିଏ, ଯେଉଁମାନେ ବାଣ୍ଟୁଛନ୍ତି ସେ ସରପଞ୍ଚଠୁ ଲଗେଇ ମନ୍ତ୍ରୀ ପର୍ଯ୍ୟନ୍ତ ହୁଅନ୍ତୁ, ସେମାନେ ଡିସାଇଡ଼ କରିବେ କେଉଁମାନେ ପାଇବାର ଯୋଗ୍ୟ, ତାଙ୍କ ବନ୍ଧୁବାନ୍ଧବ ପାଇବାର ଯୋଗ୍ୟ, ବୁଝିପାରିଲେ, କିଛି କହିପାରିବେ ନା କାଟିଦେବେ, କିଛି କରିପାରିବେ। ଆଜ୍ଞା ଇଏ ହେଉଛି ବାଲେଶ୍ୱର ନୀଳଗିରିର ଘଟଣା, ଏଠି ପୂର୍ବତନ ସରପଞ୍ଚଠୁ ଲଗେଇକି ପ୍ରେଜେଣ୍ଟ ସରପଞ୍ଚ ଆଉ MLA ଲଗେଇକି MP ପର୍ଯ୍ୟନ୍ତଠୁ ତହସିଲଦାରଠୁ ଲଗେଇକି ସମସ୍ତ ଏଇ ରାସ୍ତା ଦେଇକି ଯାଉଛନ୍ତି, ଆଉ ଏଇ ମାଆଙ୍କୁ ବି ଦେଖନ୍ତି, ତାଙ୍କ କଥା ବି ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ମା ଏଇ ଘରେ ରହୁଛନ୍ତି, ଏଇ ଅବସ୍ଥାରେ ରହୁଛନ୍ତି, ଏଇ ଲାଟିନ୍ ଘରେ ଖାଉଛନ୍ତି, ଏଇ ଲାଟିନ୍ ଘରେ ଶୋଉଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଆବାସ ଯୋଜନାଟା ମିଳୁନି, କି ସିଏ ମୁଣ୍ଡ ପିଟି ପିଟି ମରିଗଲେ ତାଙ୍କ କଥା କିଏ ଆକା ଶୁଣୁନାହାନ୍ତି, ଶୁଣୁନାହାନ୍ତି, କେହି ବି ବୁଝୁନାହାନ୍ତି। ବାପା ଚାଲିଗଲା ପତରୁ ବହୁତ ମୋତେ ଦୁଃଖର, ମୋତେ ଏଠି ହିଂଛିନ୍ କରୁଛନ୍ତି, ପିଟାପିଟି ବି କରୁଛନ୍ତି, ସାହି ପଡ଼ିଶା ମୋତେ କେହି ଚାହୁଁନାହାନ୍ତି, କେହି ନେତା ବି ମୋତେ ଚାହୁଁନାହାନ୍ତି, ସମସ୍ତେ ସ୍ୱାର୍ଥ, ଜେଜା ସ୍ୱାର୍ଥର ଜେଜେ ବି ରହିଲେ। ହଁ ଘରଟା ପାଇଁ BDOକୁ ସବ୍ କଲେକ୍ଟରକୁ ଚାହୁଁଛୁ, ଘରଟା ଟିକେ ଆସିକି ଇନକ୍ୱାରି କରିକି ଦେଖି ମୋତେ ଶୀଘ୍ର ଘରଟା କରିଦିଅନ୍ତୁ, ଆଉ ମୋ କଥା ବୁଝିବେ, ଆଉ ମୋ ଯାହା ଟିକେ ସାହାଯ୍ୟ କରିବେ। ଆଉ ଏବେ ଶୁଣିଛେ ଥିବା ଆମ ନୂଆ କଲେକ୍ଟର ସାର ଆଇଛେ ନା, ତାଙ୍କେ କ'ଣ କହୁଛନ୍ତି ଶୁଣୁନାହାନ୍ତି। ଏଇଟା ଦୁଇ ଦିନ ତଳେ ଏଇ ଖବରଟା ମୋତେ ଆସିଲା, ମୁଁ ତୁରନ୍ତ ସେ କନ୍ସର୍ନ ପିଓଙ୍କୁ ମୁଁ ପଠାଇଥିଲି ଯେ ଗୋଟେ ଇନକ୍ୱାରି କରି ଇନକ୍ୱାରି ରିପୋର୍ଟ ଦେବା ପାଇଁ। ପିଓଙ୍କର ଯେଉଁଟା ପ୍ରିଲିମିନାରୀ ଇନକ୍ୱାରି ଯେଉଁଟା ସେ ମୋତେ ଭର୍ବାଲି ଜଣାଇଛନ୍ତି, ରିପୋର୍ଟ ସବମିଟ୍ କରିନାହାନ୍ତି, ସେ ମହିଳାଙ୍କୁ ତାଙ୍କୁ
ପୂର୍ବଥର ଯେଉଁଟା 45,000 ପାଖାପାଖି ଯେଉଁଟା ଥିଲା ଆବାସ ଯୋଜନାରେ ତାଙ୍କୁ ସେଇଟା ଅନ୍ତର୍ଭୁକ୍ତ ହେଇଥିଲା, କିନ୍ତୁ ମେ ବି କିଛି ଜମି ଇସ୍ୟୁ ଥିଲା, ସେ ସେଠି ଘର କରିପାରିନଥିଲେ, ତ ସେ ଘରଟା ସେମାନେ ଫେରାଇ ଦେଇଥିଲେ, ସେମାନେ କ'ଣ ଲେଖିକି ସେତେବେଳେ ଫେରାଇଥିଲେ, କିନ୍ତୁ ମୁଁ ପିଅଙ୍କୁ କହିଛି ଡିଟେଲ ରିପୋର୍ଟ ଦେବା ପାଇଁ। ଆଜ୍ଞା, ମୁଁ ଯଦି ଭୁଲ ନଥାଏ, ମୁଁ ଗୋଟେ ଛୋଟ କଥାଟେ କହିବାର, ଯଦି ତାଙ୍କେ ଜମିରେ କିଛି ପ୍ରୋବ୍ଲେମ ଅଛି ତାହେଲେ ଆପଣଙ୍କର ପରା ଜଗା ମିଶନ ଅଛି, ସେଇଥିରେ ଗୋଟେ ଜମିରେ ଦେଇ ଦେଉନାହାନ୍ତି, ତାପରେ ଘରଟା ଦେବେ। ଦେବାକୁ ଚାହିଁଲେ ଆଜ୍ଞା ବହୁତ ବାଟ ଅଛି, ଯଦି ଏକ୍ସକ୍ୟୁଜ୍ ନେବାକୁ ଚାହିଁବେ, ଆମ ଘର ହେଲାବେଳୁ ମୋ ବାପା ଗୋଟେ ପଛ ଗୋଟେ ଗୋଟେ ଗେଟ୍ଟା ଖୋଲିଛନ୍ତି, ଯେପଟେ ନ ଯାଇପାରିବା ସେପଟେ ପଡ଼ିବା, ଏକ୍ସକ୍ୟୁଜ୍ ଦେବାକୁ ଆଜ୍ଞା ବହୁତ ବାଟ ଅଛି। ଦେଖନ୍ତୁ ଆପଣ ଆଜ୍ଞା ତାକୁ ଦେଉଛନ୍ତି ନା ଦେଉନାହାନ୍ତି, ଆଜ୍ଞା ଏତିକିରେ କଥା ସରିନି, ଆହୁରି ପୁରୀ ପୁରୀ ବୁଝିପାରିଲେ। ଯଦି ମାନେ ଯଦି ଫରେନ୍ ବି ପଳେଇଥିବେ ସେଇଠି ଯଦି କହିବେ ଆମେ ପୁରୀରୁ ଆଇଛୁ ହେଲେ ସମସ୍ତେ କହିବେ, ଚିହ୍ନି ପକେଇବେ, ମାନେ ଏମିତିଆ ଚିହ୍ନା ଜଣା ଜାଗାଟା। ଆଚ୍ଛା ଚାଲନ୍ତୁ ଆଜି ପୁରୀର କାକଡ଼ପୁର ଯିବା। ମା କ'ଣ କାନ୍ଦିଲେଣି? ଆପଣ ଭାବୁଥିବେ କି ମା ଜଣଙ୍କ କ'ଣ ପାଇଁ ଏତେ ଭୋ ଭୋ ହୋଇ ମାତ୍ର କାନ୍ଦିବାର, ତାଙ୍କେ କାନ୍ଦିବେନି କିଏ? ଯୋଉ ଅବସ୍ଥାରେ ତାଙ୍କେ ଅଛନ୍ତି, ତାଙ୍କ ଘର ଡିଅରେ ମାତ୍ର ଗଛ ବୃଛ ଉଠିକି କଙ୍କାଳ ଦେଖାଗଲାଣି, କଙ୍କାଳ ମାନେ ବୁଝୁଛନ୍ତି ନା, ସେ ଯୋଉ ବାଉଁଶର ବତାରେ ତା ଦେହରେ ମାଉଁସ ଖଣ୍ଡେ ନାହିଁ, ସେଇ ଅବସ୍ଥା ସେଇଠି ହେଇକି ପଡ଼ିଛି। ଆଉ ତାଙ୍କେ କି ଅବସ୍ଥାରେ ରହୁଛନ୍ତି ନିଜେ ଦେଖନ୍ତୁ, ଆଉ ସେ ମା କ'ଣ କହୁଛନ୍ତି ଶୁଣନ୍ତୁ। ମତେ ତ ଆସିଲେ ଦେଖିକିରି ଗଲେ ବି ସିଏ ଏକୁଟିଆ ଶୁଣୁଥିଲେ, ମୁଁ ଟିକେ ସାଇଘରେ ଏପଟେ ସେପଟେ ହେଇକି ଶୁଣି ପଡ଼ୁଥିଲି, ନିର୍ଦ୍ଧାର୍ଯ୍ୟ ଦେଢ଼ ବର୍ଷ ହେଇଗଲା, କେହି ଶୁଣିବା ନାଇଁ ଲୋ ବାପା, ସମସ୍ତିଙ୍କି ଭୋଟ ଦଉଛୁ, ସେ 5 ବର୍ଷ ଗଲା ଆଇଏ ତ ଆରମ୍ଭ ହେଇଛି ଆଉ। ଆଜ୍ଞା, ମାଙ୍କର କାନ୍ଦ ମାଙ୍କର କଥା ଶୁଣିକି ତ ଆପଣଙ୍କୁ ନିଶ୍ଚିନ୍ତ ଦୟା ଲାଗୁଥିବ, ହେଲେ ଆମ ପ୍ରଶାସନକୁ ଏଥିପାଇଁ ଦୟା ଲାଗେନି। କ'ଣ ପାଇଁ କହିଲେ, ତାଙ୍କେ କିଛି ଫରକ ପଡ଼େନି ଗରିବ ଲୋକମାନେ କାନ୍ଦିଲେ, ଫରକ ତ ଆମମାନଙ୍କୁ ପଡ଼େ, କ'ଣ ପାଇଁ ସେଗୁଡ଼ାକ ଆମେ ସଫର କରୁ ଆଉ ସାମ୍ନାରେ ଆକା ଆମେ ଯାଇକି ଦେଖୁ। ଏ ବାବଦରେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ସବୁ ନେତା ଆସିବେ ଭୋଟ ବେଳେ କହିବେ ଭୋଟ ଦିଅ ଆମେ ଘର କରିଦେବୁ, ଗଲା ଭୋଟ ସରିଲା କେହି ଦେଖା ନାହାନ୍ତି, ଆଉ ଯିଏ ଯେମିତି ଆସନ୍ତି ପାଣି ଫାଣି ଏଠି ହେଇଗଲା ଅଣ୍ଟା ପାଣି, ଅଣ୍ଟା ପାଣିରେ ଠିଆ ହେଇକି ସବୁ ଫଟୋ ଉଠେଇଲୁ। କ'ଣ କହିଲ ସବୁ ନେତା ଆସିବେ ଭୋଟ ବେଳେ କହିବେ ଭୋଟ ଦିଅ ଆମେ ଘର କରିଦେବୁ, ଗଲା ଭୋଟ ସରିଲା କେହି ଦେଖା ନାହାନ୍ତି, ଆଉ ଯିଏ ଯେମିତି ଆସନ୍ତି ପାଣି ଫାଣି ଏଠି ହେଇଗଲା ଅଣ୍ଟା ପାଣି, ଅଣ୍ଟା ପାଣିରେ ଠିଆ ହେଇକି ସବୁ ଫଟୋ ଉଠେଇଲୁ। ଓହୋ, ସେମାନେ କ'ଣ ରିଲ୍ସ କାଢିବାକୁ ଆଇଥିଲେ, ଫଟୋ ଉଠେଇକି ଚାଲିଗଲେ, ତାପରେ କ'ଣ କହିଲେ? କହିଲେ ଇଏ 15 ଦିନ ଭିତରେ ତମକୁ ସାହାଯ୍ୟ ମିଳିବ, ବାପା କହିଲେ ନାଇଁ ନାଇଁ ସେ ବର୍ଷା ପାଣି ଛାଡ଼ିଗଲା, ତମକୁ କ'ଣ ସାହାଯ୍ୟ ମିଳିବ, କିଛି ସାହାଯ୍ୟ ପାଇଲୁନି ଗାଁ ଦେବ। ନାଇଁ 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 ନାଇଁ, ତମେ କହୁଛନ୍ତି ବର୍ଷା ପାଣି ନୁହଁ ରେ ବାପା, ମୁଁ ଟିକେ ଟ୍ୟୁବୱେଲ ମାରିକି ମୋ ଦୁଆରେ ପାଣି କରିଦେଇଥିଲି, ତମେ ଆସି ରିଲ୍ସ କାଢ଼ିବ ବୋଲି କଲା ଯୋଗେ, ତାଙ୍କ ମୁହଁରେ ନାଦ ସରଫ ନାହିଁ, ଏଇ ଲୋକମାନଙ୍କୁ ଏମିତି ଅବସ୍ଥା କରିଛନ୍ତି କିଏ?